ହିନ୍ଦୁ ମହାସଂଘ ଏବଂ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଧର୍ମ ଜାଗରଣ ଶୋଭାଯାତ୍ରା। ଅନ୍ୟାୟ ଧର୍ମାନ୍ତିକରଣ ରୋହିଙ୍ଗ୍ୟା ଏବଂ ବାଂଲାଦେଶୀ ମୁସଲମାନ ଅନୁପ୍ରବେଶ ବିରୋଧରେ ଝରିଗାଁ ହିନ୍ଦୁ ମହାସଂଘ ଏବଂ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏକ ଶୋଭାଯାତ୍ରା ଅପରାହ୍ନ 4ଟାରେ ଜଗନ୍ନାଥ ମନ୍ଦିରଠୁ ବାହାରିଥିଲା। ଝରିଗାଁ ଛକର ହିନ୍ଦୁ ବିରୋଧୀ ଅସୁଦ୍ଦିନ ଅବେସିର କୁଶ ବିତର୍କ ଦାହ କରାଯାଇଥିଲା। ରୋହିଙ୍ଗ୍ୟା ମୁସଲମାନ ଏବଂ ବାଂଲାଦେଶୀ ମୁସଲମାନ ଅନୁପ୍ରବେଶ ବିରୋଧରେ ନବରଙ୍ଗପୁର ଏସ୍ପିଙ୍କୁ ସ୍ଥାନୀୟ ଥାନା ଅଧିକାରୀ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର, ନବରଙ୍ଗପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର କୃପାରାମ ସାହୁ, ବାଳକୃଷ୍ଣ ପାଣିଗ୍ରାହୀ ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। ଅନ୍ୟ ପ୍ରମୁଖ କାର୍ଯ୍ୟକର୍ତ୍ତା ମଧ୍ୟରେ ହିନ୍ଦୁ ମହାସଂଘର ପ୍ରବକ୍ତା ଶ୍ୟାମସୁନ୍ଦର କବିରାଜ, ମିଲୁ ପଣ୍ଡା, ଥବିର ପନ୍କା, ଜିଲ୍ଲା ଯୁବ ହିନ୍ଦୁ ମହାସଂଘ ସଭାପତି ଗଣେଶ ରାୟ, ଗୋରା ହରିଜନ, ପିଣ୍ଟୁ ଠାକୁର, ନିଗମ ସାହୁ, ରାଷ୍ଟ୍ରବାଦୀ କୃଷକ ମହାସଂଘ ପ୍ରମୁଖ ହିମାନ୍ ଶଙ୍କର ବସନ୍ତିଆ, ଯୁବ ହିନ୍ଦୁ ମହାସଂଘ ରାଜ୍ୟ ସମ୍ପାଦିକା ଜୟଶ୍ରୀ ନାୟକ, ମଧୁ ପୂଜାରୀ, ଗୋବିନ୍ଦ ମାଝୀ, ଦୀନବନ୍ଧୁ ମାଝୀ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ର, ରିପୋର୍ଟ ଓଟିଏନ୍ ଟିଭି। ବୋଲି ମାରୋ ସାଲେ କୋ।